ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ଯେଉଁ ଟପିକ୍ ରହିଛି, ଟ୍ରାନ୍ସପୋର୍ଟ ଅଫିସରେ ଷଡଯନ୍ତ୍ରର ଗୁମର କି, ଏ ଷଡଯନ୍ତ୍ର ଆସୁଛି ମହାଙ୍ଗା ଡବଲ ମର୍ଡର ଆଉ ସେଥିରେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହକୁ ନେଇକି। ପ୍ରଫୁଲ୍ଲ ବିଶ୍ୱାଳ ଯିଏ ହେଉଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ, ଯିଏ ହେଉଛନ୍ତି ମହାଙ୍ଗା ଡବଲ ମର୍ଡର ଘଟଣାର ଅଭିଯୁକ୍ତ, ଆଜି ତାଙ୍କର ମୃତଦେହ ମିଳିଛି ଟାଙ୍ଗୀ ଗୋବିନ୍ଦପୁରର NSIରୁ। ଆଉ ବଡ଼ କଥା ଏଇଆ ଯେ ତାଠାରୁ ମାତ୍ର କେଇ ମିଟର ଦୂରରେ ରହିଛି ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ, ଦୁଶାସନ ଜେନା, ଏବଂ ଏ ଟ୍ରାନ୍ସପୋର୍ଟ କମ୍ପାନୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର ବୋଲି କୁହାଯାଉଛି। ଏବଂ ଏଇଠି ପ୍ରଶ୍ନ ଆସୁଛି ଯେ ଷଡ଼ଯନ୍ତ୍ର କରାଯାଇ ନାହିଁ ତ, ପୁରା ଷଡ଼ଯନ୍ତ୍ରକାରୀକୁ, ମହାଙ୍ଗା ଡବଲ ମର୍ଡରର ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼େଇବା ପାଇଁ ଏ ଟ୍ରାନ୍ସପୋର୍ଟ ଅଫିସରେ ଷଡ଼ଯନ୍ତ୍ର ହେଇଥିଲା କି? ଯଦି ଏ ଦୁର୍ଘଟଣା, ତାହେଲେ ପ୍ରଫୁଲ୍ଲ ବିଶ୍ୱାଳ ଚଲାଇଥିବା ବାଇକ୍ରେ କିଛି ବି କ୍ଷତ କେମିତି ହେଲାନି? ମୋବାଇଲ ଅକ୍ଷତ କେମିତି ରହିଲା? କେମିତି ହେଲମେଟ୍ ଅକ୍ଷତ ରହିଲା? ବାଆପଟକୁ ମାଡ଼ି ଆସିକି ଟ୍ରକ୍ କେମିତି ଚଢ଼ିଗଲା? ଏସବୁ ଅସମାହିତ ପ୍ରଶ୍ନ ଏଇଆ ଦର୍ଶାଉଛି ଯେ ଇଏ ଏକ ପ୍ରି ପ୍ଲାନ୍ ମର୍ଡ଼ର ହେଇଥାଇପାରେ। ଯଦି ପ୍ରଫୁଲ୍ଲ ବିଶ୍ୱାଳ ଏଇଠି ଥିଲା, ପୁଲିସ କେମିତି ଜାଣିପାରିଲାନି? ଏତେ ଦିନ ଧରିକି ପୁଲିସ କ'ଣ କରୁଥିଲା ନା, ଜାଣିଶୁଣି ପ୍ରଫୁଲ୍ଲ ବିଶ୍ୱାଳକୁ ଲୁଚା ଯାଇଥିଲା ଏଇଥିପାଇଁ ଯେ ସେ ପୁରା ଗୁମର କାଳେ ଖୋଲିଦେବ। ଆଉ ଏଇ ଯେଉଁ ଲୁଚା ଅଭିଯାନରେ, ଏ ସାଣ୍ଠଗାଣ୍ଠରେ ପୁଲିସ ବି ସାମିଲ କି, କାହିଁକି ଧରୁନଥିଲା? ଆଉ ଏ ପ୍ରଶ୍ନ ଆସୁଛି, ସେ ଟ୍ରାନ୍ସପୋର୍ଟ ଅଫିସରେ ଲୁଚା ଯାଇନଥିଲା ତ? ଏବଂ ୟାକୁ ନେଇକି ବିରୋଧୀ ଘେରିଛନ୍ତି, ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି। ଆଉ ବଡ଼ ପ୍ରଶ୍ନ ଯେ ନିରପେକ୍ଷ ତଦନ୍ତ ହେବ ତ? ଏ ଅସମାହିତ ପ୍ରଶ୍ନକୁ ନେଇକି ଡିବେଟ୍ ଆରମ୍ଭ କରିବା। ମୋ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ 2019 ନିର୍ବାଚନ ବି ଲଢ଼ିଛନ୍ତି ମହାଙ୍ଗାରୁ। ଶ୍ରୀଯୁକ୍ତ ସାହୁ, ଟ୍ରାନ୍ସପୋର୍ଟ ଅଫିସ ପାଖରେ ମିଳୁଛି ମୃତଦେହ ପ୍ରଫୁଲ୍ଲ ବିଶ୍ୱାଳଙ୍କର, ଏବଂ ବଡ଼ କଥା ହେଉଛି ଯେ ତାଙ୍କ ବାଇକ୍ ଅକ୍ଷତ ଅଛି, ହେଲମେଟ୍ରେ କିଛି ହେଇନି, ୟାକୁ କେମିତି ଲିଙ୍କ୍ କରୁଛନ୍ତି ଆପଣ ଶ୍ରୀଯୁକ୍ତ ସାହୁ? ନାଇଁ, ଯେତେବେଳେ ସକାଳେ ଏ ଘଟଣା ଆମେ ଶୁଣିଲୁ, ମୁଁ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆସିଥିଲି ଦେଖି, ଏବଂ ସେ ଯେଉଁଠି ଏ ଘଟଣା ଘଟିଛି ସେ ଏକ ରାସ୍ତାର କରରେ, ଏବଂ ମୋଟରସାଇକେଲ ସେଠି ସୁରକ୍ଷିତ ଏବଂ ସବୁ ଜିନିଷ ମଧ୍ୟ ସୁରକ୍ଷିତ। ମୋର ବିଶ୍ୱାସ ହେଉନି ଯେ ଆକୁ ଟ୍ରକ୍ ଧକ୍କା ଦେଇଥିବ ବୋଲି। ମୋତେ କାହିଁ ଲାଗୁଛି ଯେ ଜଣାପଡ଼ୁଛି ଏକ ସୁକର୍ପିତ ଭାବରେ ଆକୁ ମର୍ଡ଼ର କରି ସେଠି ପକାଇ ଦିଆଯାଇ ଟ୍ରକ୍ ମାଡ଼ି ଦିଆଯାଇଛି, ଏବଂ ଏଠି ଯେକୌଣସି ଲୋକ ଦେଖିବ ସେଥିରେ ନିଶ୍ଚିତ ଭାବରେ ଆକୁ ଜାଣିବ ଯେ ଏଇଟା ଗୋଟେ ମର୍ଡ଼ର କେସ୍, ଏଇଟା ଆକ୍ସିଡେଣ୍ଟ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ଆଜି 4-5 ଦିନ 3 ଦିନ ତଳେ ତା ଘର ଶ୍ୱଶୁର ଘରକୁ ଫୋନ୍ କରି କହୁଥିଲା ଯେ ମୁଁ ବହୁତ ବ୍ୟସ୍ତ, ମୋତେ ରଖି ବସେଇ ଦେଉନାହାନ୍ତି, ମୁଁ କ'ଣ କରିବି, ନା ତୁ ସରେଣ୍ଡର କରିଯା, ନା ମୁଁ ଯଦି ସରେଣ୍ଡର କରିବି ମୁଁ ନିଶ୍ଚିତ ଭାବରେ ସବୁ କଥା ଗୁମର କହିଦେବି, ମୁଁ ଆଉ ମୋତେ ଯେତେବେଳେ ହଇରାଣ କରାଯାଉଛି ମୁଁ ନିଶ୍ଚିତ ଭାବରେ ସବୁ କଥା କହିବି। ଇଏ କଥାଟା ମୁଁ ଭାବୁଛି ସେମାନେ ଆରପଟର ଯେଉଁମାନଙ୍କ ନାଁ ଏଥିରେ ଆସିଛି 13 ନମ୍ବର ଆକ୍ୟୁଜ୍ ପର୍ସନ୍, ସେ ଜାଣିପାରିଛନ୍ତି ଯେ ଏ ଲୋକଟା ଯଦି ସରେଣ୍ଡର କରେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ବିପଦ ହେବ। ଶ୍ରୀଯୁକ୍ତ ସାହୁଙ୍କ ସହିତ ଯୋଗାଯୋଗ ହେଇପାରୁନି, ମୁଁ ଆସିବି, କିନ୍ତୁ ସେ ସାଙ୍ଘାତିକ କଥା କହୁଛନ୍ତି ଯେ ସରେଣ୍ଡର କଥା ଆସୁଛି, ଏବଂ କହୁଛନ୍ତି କାଳେ ଗୁମର ଖୋଲିଦେବି, ଆଉ ସେଇଥିପାଇଁ ଇଏ ହତ୍ୟା ଷଡ଼ଯନ୍ତ୍ର ନୁହଁ ତ? ଆଉ ଏଥିରେ ଟ୍ରାନ୍ସପୋର୍ଟ କମ୍ପାନୀ, ଯେଉଁଟା ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର, ସେ ପାଖରେ ଅଛି, ଇଏ ଷଡ଼ଯନ୍ତ୍ରର ଗୁମର କି, ସେଇଠି ଲୁଚିକି ଅଛି? ରଶ୍ମିରେଖା ଦାସ, ବିଜେପି ନେତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଯେଉଁଠି ଡେଡ୍ ବଡି ମିଳୁଛି ତା ପାଖରେ ପ୍ରତାପ ଜେନାଙ୍କ ଟ୍ରାନ୍ସପୋର୍ଟ ଅଫିସ, ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି ନା ନାହିଁ? ରଶ୍ମିରେଖା ମ୍ୟାଡ଼ାମ, ଦେଖନ୍ତୁ, ସନ୍ଦେହ ତ ନିଶ୍ଚିତ ଭାବରେ ସ୍ପଷ୍ଟ ବାରି ହେଇ ପଡ଼ୁଛି ନା, କେଉଁଠି ନା କେଉଁଠି ଯିଏ ପ୍ରକୃତ ଷଡ଼ଯନ୍ତ୍ରକାରୀ ଥିଲେ, ଆପଣଙ୍କର କୁଳମଣି ବରାଳ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା କଥା ସାମ୍ନାକୁ ଆଣିଥିଲେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ଏବଂ ଦିବ୍ୟସିଂ ବାବୁଙ୍କୁ ହତ୍ୟାକାରୀ ଯିଏ ହିଁ ଥିଲେ, ସେ ହିଁ ପ୍ରଫୁଲ୍ଲ ବିଶ୍ୱାଳଙ୍କର ହତ୍ୟାକାରୀ, କାହିଁକି କେଉଁଠି ନା କେଉଁଠି ପ୍ରଫୁଲ୍ଲ ବିଶ୍ୱାଳ ଏ କଥାର ଗୁମର ଖୋଲିଦେବେ, ତାଙ୍କ ପାଖରେ ପ୍ରକୃତ ତଥ୍ୟ ଥିଲା କିଏ ହତ୍ୟାକାରୀ କରିଥିଲା, ଏବଂ ଏସବୁ କଥାକୁ ନେଇକି ଗୋଟେ ମାସ ଧରିକି ଯେତେବେଳେ ପୋଲିସ ଖୋଜିକି ପାଉନଥିଲା, ଯେଉଁ ନାଟକ, କାରଣ ପୋଲିସ ତ କାହାର ଚାମଚାଗିରି କରୁଥିଲା, ଏଇଠୁ ତ
ସ୍ପଷ୍ଟ ବାରି ହେଇ ପଡ଼ିଥିଲା। କାହିଁକି ନା ପୋଲିସ ସୁରକ୍ଷା ବଳୟ ଭିତରେ ମନ୍ତ୍ରୀ ଯିବା ଆସିବା କରିବେ। ମନ୍ତ୍ରୀ 13 ନମ୍ବର ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରୁନି। ଇଏ ହେଉଛି ଆମ ରାଜ୍ୟର ଏଭଳିଆ ପୋଲିସ ଡିପାର୍ଟମେଣ୍ଟ, ଏଭଳିଆ ନ୍ୟାୟପାଳିକା ବ୍ୟବସ୍ଥା ରହିଛି ଯେ ଅଭିଯୁକ୍ତଙ୍କୁ ଧରାଯିବ ନାହିଁ, ତାଙ୍କୁ ଘଣ୍ଟ ଘୋଡ଼ାଯିବ। ଆପଣ ଦେଖୁଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ, ଯିଏକି ପୂର୍ବରୁ ବହୁ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ଏବଂ ଆପଣ ଦେଖିଛନ୍ତି ଆ ପୂର୍ବରୁ ମଧ୍ୟ ଆମେ ସମସ୍ତେ ମଧ୍ୟ ଦେଖିଛେ, ଭିଜୁଆଲ ବି ମଧ୍ୟ ବୁଲିଛି ଯେ ମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ପାଖରେ ବସୁଥିଲେ ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ବିଶ୍ୱାଳଙ୍କର ମାନେ ପରିସର ଭିତରେ ସମସ୍ତେ ଯିବା ଆସିବା କରୁଥିଲେ, ମନ୍ତ୍ରୀ ନିଜେ ହିଁ ଜାଣିଥିଲେ ଏବଂ ପୁରା ଡିପାର୍ଟମେଣ୍ଟ ଜାଣିଥିଲା ଯେ ପ୍ରଫୁଲ୍ଲ ବିଶ୍ୱାଳ କେଉଁଠି କେଉଁଠି ଲୁଚି ଥାଇପାରେ। ଆଜି ଯେଉଁ ଘଟଣା ଘଟିଛି ଏବଂ ଏ ଯଦି ଘଟଣାକୁ ପୁରା ତନଖି କରି ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଏଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ମନ୍ତ୍ରୀ ଏ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଅଛନ୍ତି। କାହିଁକି ନା ପ୍ରଫୁଲ୍ଲ ବିଶ୍ୱାଳ ହୁଏତ ଏ ଗୁମର ଖୋଲି ଦେଇପାରିଥାନ୍ତା, ସେଥିପାଇଁ ତାଙ୍କୁ ବାଟରୁ ସଫା କରିଦେଲେ ଏ ସବୁ କାମ ତମାମ ହେଇଯିବ ବୋଲି ଇଏ ସ୍ପଷ୍ଟ ବାରି ହେଇଯାଉଛି। ଆଜ୍ଞା, ଇଏ ଯେଉଁ ନାଟକ କରିଥିଲେ କାହିଁକି, କେଉଁଠି ନା କେଉଁଠି ଦେଖନ୍ତୁ ଭାରତୀୟ ଜନତା ପାର୍ଟି ମୂଳରୁ ତାର ଦାବି ଉପସ୍ଥାପନ କରୁଥିଲା ଯେ 13 ନମ୍ବର ଅଭିଯୁକ୍ତକାରୀଙ୍କୁ ଧରାଯାଉ, ପ୍ରକୃତ ଆସାମୀ ଯିଏ ତାଙ୍କୁ ଧରାଯାଉ, ଏବଂ ଯେଉଁଭଳିଆ ଭାବରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ଆପଣ ଦେଖିଥିଲେ ପୂର୍ବରୁ ଡିଜି ଅଫିସ ଘେରାଉ ହୋଇଥିଲା, ମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା। ଆପଣ ଦେଖନ୍ତୁ ମହାଙ୍ଗାରେ ମଧ୍ୟ କଳା ପଟି ମଧ୍ୟ ବାନ୍ଧିକି ଗଣବିକ୍ଷୋଭର ଧାରଣାରେ ମଧ୍ୟ ବସିଥିଲେ, ପୋଲିସ ଡିପାର୍ଟମେଣ୍ଟ ପୁରା ଜାଣିନଥିଲା। ଆପଣ କ'ଣ ଜାଣିଛନ୍ତି, ଅଭିଯୁକ୍ତଙ୍କୁ ଘଣ୍ଟ ଘରିବାରେ ପୋଲିସ ହେଉଛି ଏକଦମ ମାହିର, ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ତାଠୁ ବହୁତ ମାହିର। ଇଏ ତ ସ୍ପଷ୍ଟ ବାରି ହେଇଯାଉ ପଡ଼ୁଛି ଯେ ଯିଏ ପ୍ରକୃତରେ ଆକ୍ଚୁଆଲି କୁଳମଣି ବରାଳ ଓ ଦିବ୍ୟଶଙ୍କ ବରାଳଙ୍କୁ ହତ୍ୟାର ଷଡଯନ୍ତ୍ରର ରଚନା କରିଥିଲେ, ସେ ହିଁ ପ୍ରଫୁଲ୍ଲ ଆପଣଙ୍କ ଦଳର ଯିଏ ଅଛନ୍ତି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଏ ପ୍ରସଙ୍ଗ ଉଠାଇଛନ୍ତି ଯେ ସେଇଠି ଦେଖନ୍ତୁ ମୋବାଇଲରେ ଦୁଶାସନ ଜେନା ଆଣ୍ଡ ଏଠି ଯୋଉ ଅଛନ୍ତି ତାଙ୍କର ଯୋଉ ଟ୍ରାନ୍ସପୋର୍ଟ କମ୍ପାନୀ ଅଛି ସେ ଅଫିସ ସେଇଠି, ଆଉ ସେଇର କେତେ ମିଟର ଦୂରରେ ହିଁ ମିଳୁଛି ପ୍ରଫୁଲ୍ଲ ବିଶ୍ୱାଳଙ୍କ ଡେଡ୍ ବଡି। ଇଏ ସନ୍ଦେହକୁ ଆହୁରି ବଢ଼ଉଛି କି? ନିଶ୍ଚିତ କଥା ଆଜ୍ଞା, ଯିଏ ବି ଆଜ୍ଞା ମନେ ଅନ୍ଧଟ ବି ସିଏ ବି ଶୁଣିକି ବି କହିଦେଇପାରିବ ଯେ ଏଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଆଜ୍ଞା, ଏଠି ଆଉ ଏଠି ଜଳ ଜଳ କରି ଦେଖାଯାଉଛି ଯେ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କର ଅଫିସର ପାଖରେ ଏ ଘଟଣା ଘଟିଛି, ଏବଂ ଆ ପୂର୍ବରୁ ମଧ୍ୟ ଆମେ ଶୁଣିବାକୁ ପାଉଥିଲେ ଯେ ପ୍ରଫୁଲ୍ଲ ବିଶ୍ୱାଳ ମଧ୍ୟ ତା ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ସେ କହିସାରିଛି ଯେ ନିଶ୍ଚିତ ଭାବରେ ଶ୍ୱଶୁର ଘର ଲୋକ ବି ତାଙ୍କୁ ପ୍ରେସର କରିଛନ୍ତି ଯେ ତୁ ଯାଇ ଥାନାରେ ଯାଇ ଦେଖା କରିଦେ, ଥାନାରେ ସଲିଣ୍ଡର କରିଦେ, ଆମକୁ ପୋଲିସ ହଇରାଣ କରୁଛି। ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ମନ୍ତ୍ରୀଙ୍କର ଟ୍ରାନ୍ସପୋର୍ଟ ଅଫିସର କେତେ ଦୂରରେ ଏ ଘଟଣାଟି ଘଟିଛି। ଇଏ ଆଜ୍ଞା କେଉଁ ଆକସ୍ମିକ ଦୁର୍ଘଟଣା ନୁହେଁ, ଏଇଟାକୁ ପ୍ରି ପ୍ଲାନରେ ମର୍ଡର କରାଯାଇଛି, ରାସ୍ତାରୁ ହଟାଇ ଦିଆଯାଇଛି, ଏବଂ ଏଥିରେ ମନ୍ତ୍ରୀ ଯିଏ ପୂର୍ବରୁ ଷଡଯନ୍ତ୍ରର ଶିକାର କରିଥିଲେ ଆପଣଙ୍କୁ କୁଳମଣି ବରାଳ ଦିବ୍ୟସିଂହ ବରାଳଙ୍କୁ, ସେହି ମଧ୍ୟ ହିଁ ୟାଙ୍କୁ ମଧ୍ୟ ରାସ୍ତାରୁ ହଟାଇଛନ୍ତି। ପ୍ରଫୁଲ୍ଲ ବିଶ୍ୱାଳ ରଶ୍ମିରେଖା ମ୍ୟାଡମ୍ ଅଭିଯୋଗ ଆଣୁଛନ୍ତି ଏବଂ ପ୍ରକାଶ ବେହେରା ଜିଲ୍ଲା ସଭାପତି ବିଜେପି ଏ ଅଭିଯୋଗ ଆଣୁଥିଲେ, କିନ୍ତୁ ଦେବେନ୍ଦ୍ର ସାହୁ କଂଗ୍ରେସ ନେତା ଯେଉଁ ଅଭିଯୋଗ ଆଣୁଛନ୍ତି, ଶ୍ରୀକ୍ତ ସାହୁ ଅଧା ରହିଯାଇଥିଲା, ଆପଣଙ୍କ ସହ ଯୋଗାଯୋଗ ହେଇପାରିଲାନି। ଯେଉଁ କଥା ଆପଣ କହୁଛନ୍ତି ତାଙ୍କ ଶ୍ୱଶୁର ଘର କଥା ଏବଂ ସରେଣ୍ଡର କଥା ଆଉ ଟିକେ ବିସ୍ତୃତ ଭାବେ କୁହନ୍ତୁ, ଆଉ ଆଧାର କ'ଣ କୁହନ୍ତୁ। ଶ୍ରୀକ୍ତ ସାହୁ ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀକ୍ତ ସାହୁଙ୍କ ସହିତ ଯୋଗାଯୋଗ ହେଇପାରୁନି ଯେ ମୁଁ ବାହାରେ ଅଛି ବର୍ତ୍ତମାନ। ଆଜ୍ଞା ଆଜ୍ଞା କୁହନ୍ତୁ କୁହନ୍ତୁ, ମୁଁ ପୁରା ଶୁଣିପାରୁଛି ଆପଣଙ୍କ କଥା। ଆଜ୍ଞା କୁହନ୍ତୁ, ଶ୍ରୀକ୍ତ ସାହୁ କୁହନ୍ତୁ। ନାଇଁ, ଏ 2 ଦିନ ଆଗରୁ ସେ ତା ଶ୍ୱଶୁର ଘରକୁ ଫୋନ କରିଥିଲା ଏବଂ ତା ଶ୍ୱଶୁର ଘର ଲୋକ ତାକୁ କହିଦେବି, ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା, ଆପଣ କାଲି ମଧ୍ୟ ଦେଖନ୍ତୁ ମାଙ୍ଗା ଥାନାରେ ଗୋଟେ ଏଫଆଇଆର ହେଇଛି। ଲାଗିଲା ମୋ ଜୀବନ କେତେବେଳେ ଚାଲିଯିବ ମୁଁ କହିପାରୁନି, ତା ମାନେ ସେ ନିଶ୍ଚିତ ଜାଣିଥିଲା ଯେ ତାକୁ ମାରିବାକୁ ଷଡଯନ୍ତ୍ର କରାଯାଇଛି, କାହିଁକିନା ସେ କଥା କହିଛି କୁଳମଣି ବରାଳ, ଏବଂ କୁଳମଣି ବରାଳଙ୍କ ପୁଅ ମଧ୍ୟ ଥାନାରେ ଏଫଆଇଆର ଦେଇଛି ଯେ ସେ କହିଛି ଯେ ମୋତେ ମୋ ପିଲା ତୋତେ ଲାଗିଲା, ଆଉ ଯାହା ହେଇଛି ଆଉ ଭୁଲି ଯା, ଆଉ ମୋର କେତେବେଳେ କ'ଣ ହବ ମୁଁ କହିପାରୁନି। ତା ମାନେ ତାକୁ ଅଲରେଡି ଟାର୍ଗେଟ କରି ସେ ନିଶ୍ଚିତ ଜାଣିଥିଲା ଯେ ତାକୁ ମାରିବାକୁ ଷଡଯନ୍ତ୍ର କରା ମାରିବା ପାଇଁ, ସେ ଥାନାକୁ ଯିବା ପୂର୍ବରୁ ତାକୁ ମର୍ଡର କରିଦିଆଗଲା, ଏବଂ ସେ ମର୍ଡରରେ ଯଦି ଯେଉଁମାନେ ସମ୍ପୃକ୍ତ ସେମାନେ ଧରାଯିବା ଦରକାର। ଏବଂ ଯେଉଁ ଟ୍ରାନ୍ସପୋର୍ଟ ଅଫିସ ପାଖରେ କୁହାଯାଉଛି, ଆମେ ମୁଁ କେମିତି ଜାଣିପାରୁନି ଯେ କଟକରେ ଥିଲା ଏବଂ ଟାଙ୍ଗୀରେ ଥିଲା ତାକୁ ଧରିପାରୁନଥିଲେ ପୋଲିସ, ଏବଂ ଯେହେତୁ ସେ ମନ୍ତ୍ରୀଙ୍କ ଅଫିସରେ ରହୁଥିଲା ସେଇଥିପାଇଁ ପୋଲିସ ସେଠିକି ଯାଉନଥିଲେ। ମାନେ ଆପଣ ସିଧାସଳଖ କହୁଛନ୍ତି ଯେ ପ୍ରଫୁଲ୍ଲ ବିଶ୍ୱାଳ ସେ ପ୍ରତାପ ଜେନାଙ୍କ ପରିବାରର ଯେଉଁ ଟ୍ରାନ୍ସପୋର୍ଟ ଅଫିସ ଅଛି ସେଇଠି ରହୁଥିଲେ, ଲୁଚିକି ଥିଲେ ସେଇଠି। ତାର ଯୋଉ ଫୋନ ଧରା ପଡିଛି ସେ ଫୋନ ସେ ୟୁଜ କରୁନଥିଲା, କାହିଁକିନା ପୋଲିସ ଯୋଉ ଫୋନକୁ ଟ୍ରାକ୍ କରୁଥିଲା ସେଇଟା ଏ ଫୋନ ନୁହେଁ,
ଏ ଫୋନଟା ତାକୁ ଧରେଇ ଦିଆଗଲା ଏବଂ ଏ ଫୋନଟା ସେଠି ପଡିଥିଲା ଯୋଉଟା କି ତାକୁ ପ୍ରି ପ୍ଲାନ ମର୍ଡର କରିସାରିଲା ପରେ ତାକୁ ଫୋନ ଯାଇଛି ସେ ଫୋନରେ କିଛି ନମ୍ବର ନାହିଁ। ଯଦି ସେ ଫୋନରେ ନମ୍ବର ଥିଲା ତାହେଲେ ପୋଲିସ କୋଉ ଖୁଲାସା କରୁ ସେଥିରେ କାହା କାହା ସହିତ କଥା ହେଲା ବୋଲି। ଏବଂ ମୁଁ ଏଇଥିପାଇଁ କହିଲି ଯେ ମୋଟରସାଇକେଲ କିଛି ହେଇନି, ଫୋନ କିଛି ହେଇନି ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ଷଡଯନ୍ତ୍ର କରି ତାକୁ ମର୍ଡର କରିଦିଆଗଲା ଯୋଉଥିରେ ଇଏ ସଫା ହେଇଯିବେ ଇଏ କହିବେ ଯେ କିଛି ହେଇନି। କାହିଁକି ନା ଆପଣ ଯେତେବେଳେ ଦେଖିବେ କୁଳଉଣୀ ବନ ଧରା ପଡ଼ିଥିଲା ଯେ ଯେତେବେଳେ ଭିକାରୀ ସ୍ୱୟଂ ଧରା ପଡ଼ିଥିଲା ସେ କହିଲା ଏଇଟା ରାଜନୀତି ହତ୍ୟାକାଣ୍ଡ ଆପଣ ଟିଭିରେ କହୁଥିଲା। ଏବଂ ଆଉ ଗୋଟେ ବଡ କଥା କହିଥିଲା ସେ ମନେ ପଡ଼ୁଥାନ୍ତୁ ତା ଆଗରୁ ଯୋଉ ସେଠି ଧରା ପଡ଼ିଥିଲା ସେ କହିଲା ମୋତେ ମାରିଥିଲେ ବୋଲି ମର୍ଡର ହେଇଛି। ଏବଂ ଏଥିରୁ ଜଣାପଡୁଛି କାହାରି ସହିତ କାହାରି କଥା ମିଳୁନି ଏବଂ ଏକ ଷଡଯନ୍ତ୍ର କରାଯାଇଛି ତାକୁ ମର୍ଡର କରିଦିଆଗଲା ଆଉ କିଛି ପ୍ରମାଣ ରହିବନି ବୋଲି। କୁଳମଣି ବରାଳ ଏବଂ ବିଶ୍ୱାଳ ଦୁଇ ଜଣ ଯାକ ଗୋଟିଏ ଦଳ ତାକୁ ଦେଇଥିଲେ ମନ୍ତ୍ରୀ ଯାହା ବିରୁଦ୍ଧରେ ଲଗେଇବା ପାଇଁ ଏବଂ ତାକୁ ଲଗେଇକି ଆକୁ ଆଗେ ମାରିଦେଲେ କୁଳମଣି ବରାଳକୁ କାଳେ ଇଏ ରହିଲେ ଭବିଷ୍ୟତରେ କହିଦବ ଆକୁ ମଧ୍ୟ ସଫା କରିଦେଲେ ଯେଭଳି ଆଉ କୌଣସି କଥା କଥାକୁ ଆସିବନି। ଇଏ ସାଙ୍ଘାତିକ ଅଭିଯୋଗ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଅଭିଯୋଗ ଆଣୁଛନ୍ତି ଯେ ଇଏ ହତ୍ୟା କରାଯାଇଛି ଯେ ଯେଭଳି ଗୁମର ଖୋଲିବନି ଆଉ ସବୁ ରହସ୍ୟକୁ ଚାପି ଦେବା ପାଇଁ ଇଏ ଷଡ଼ଯନ୍ତ୍ର ହୋଇଛି। ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଏହି ଘଟଣାକୁ ଆପଣ ଜଣେ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି? ଇଏ ଦୁର୍ଘଟଣା ନା ଇଏ ଗୋଟେ ପ୍ରିପ୍ଲାନ ମର୍ଡର? ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ଏଠୁ ଜଣାପଡୁଛି ଇଏ ସନ୍ଦେହର ଘେରକୁ ଆହୁରି ବଳବତ୍ତର କରୁଛି ଯେ ଇଏ କୌଣସି ପ୍ରକାର ଦୁର୍ଘଟଣା ନୁହେଁ। ଯଦି ଦୁର୍ଘଟଣା ନୁହେଁ ତାହେଲେ କ'ଣ କହିଥିବ? ଆପଣ ଦେଖିବେ ଆଗେ ଆମେ ଫିଲ୍ମ ଦେଖୁଥିଲୁ ଯେ ଗୋଟେ ଭିଲିଆନ ଆଉ କିଛି ଲୋକଙ୍କୁ ପଠାଏ ଯେ ଆଉ ଗୋଟେ ଭିଲିଆନକୁ ଶେଷ କରିଦେଇ ଆସ, ସିଏ ଆସିଲା ବେଳକୁ ଆଉ ଜଣକୁ ଏନଗେଜ୍ କରେ ତାକୁ ହତ୍ୟା କରିବା ପାଇଁ। ସୋ ଇଏ ଯୋଉ ସ୍କ୍ରିନ୍ର କ୍ରିଏସନ୍ ହେଇଛି ମତେ ଲାଗୁଛି ଆ ଅନ୍ତରରେ ଆଉ ଜଣେ କିଏ ବଡ ଭିଲିଆନ ଏଠି ଲୁଚି ରହିଛନ୍ତି। ସୋ ଏଠି ଆବଶ୍ୟକତା ପଡୁଛି ଯେ ଏ ରାଜ୍ୟ ପୋଲିସ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିପାରିବ ତ? ଯୋଉ ଏସପି ସାହେବ ଗଠନ କରିଥିଲେ, ଗୋଟେ ଟିମ୍ ଗଠନ କରିଥିଲେ ପ୍ରମୁଖ ଆସାମୀକି ଧରିବା ପାଇଁ ମହାଙ୍ଗା ଡବଲ ମର୍ଡର କେସ୍ର, ସିଏ ମଧ୍ୟ ଖୁଲମ ଖୁଲା ବୁଲୁଥିଲା। ସିଏ ମୋଟରସାଇକେଲ ନେଇ ଯାହା କହିଲେ ଦେବେନ୍ଦ୍ର ବାବୁ ଶ୍ୱଶୁର ଘରକୁ ସିଏ ଯାଇଥିଲା, ତାକୁ ପୋଲିସ ଠାବ କରିପାରିଲାନି। ସେ ବାଟ ଯାକ ଦିନ ଯାକ ବୁଲୁଥିଲା କିନ୍ତୁ ପୋଲିସ ତାକୁ ଦିନେ ମଧ୍ୟ ଠାବ କରିପାରିଲା ନାହିଁ। ସୋ ଏ ଯୋଉ ଘଟଣା ଘଟିଛି ଏଥିରେ ଯୋଉ ବଡ ବଡ ଭିଲିଆନ ଅଛନ୍ତି ତାଙ୍କୁ ଏ ଓଡ଼ିଶା ପୋଲିସ ବା ମହାଙ୍ଗା ପୋଲିସ କିମ୍ବା ଟାଙ୍ଗୀ ପୋଲିସ ଏ ଦମ ଅଛି ତ ତାଙ୍କୁ ଆରେଷ୍ଟ କରିବାକୁ? ବଡ ଭିଲିଆନ କିଏ? ସେ କରିପାରିବ ବଡ ଭିଲିଆନ କିଏ? ଆଇନଗତ ଭିତରେ ଆସୁଛି ଏ ସିବିଆଇ ଇନକ୍ୱାରୀ ହେଲେ ସେ ବଡ ବିଲିଆନ ଛାଙ୍କୁ ପଦାକୁ ପଳେଇ ଆସିବେ। ସୋ ବର୍ତ୍ତମାନ ସିବିଆଇ ଇନକ୍ୱାରୀର କୋଉଠି ନା କୋଉଠି ରାସ୍ତା ଖୋଲି ଯାଉଛି। ସିବିଆଇ ଇନକ୍ୱାରୀ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଏବଂ ସିବିଆଇ ଇନକ୍ୱାରୀ ହେଲେ ସେ ଜେଡ଼େ ବଡ ଲୋକ ଆ ଭିତରେ ଥାଉ ନା କାହିଁ, ସିଏ ଯେମିତି ସଦ୍ଦାମ ହୁସେନକୁ ଧୂଆଁ ଦେଇକି ବାହାର କରାଯାଇଥିଲା ଗାତ ଭିତରୁ, ଏ ସିବିଆଇ ଇନକ୍ୱାରୀ ହେଲେ ସେ ଗାତ ଭିତରୁ ବାହାରି ଆସେ। ଶ୍ରୀଯୁକ୍ତ ଚୌଧୁରୀ, ଏଠି ଯୋଉ କଥା ଆସୁଛି ଗୋଟେ ଟ୍ରାନ୍ସପୋର୍ଟ ଅଫିସ ସେଇ ପାଖରେ ଅଛି ଏବଂ ସିଏ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର, ଆଉ ତା ପାଖରୁ ଏଇ ଡେଡ଼ ବଡି ମିଳୁଛି। ପ୍ରଫୁଲ୍ଲ ବିଶ୍ୱାଳ ମନ୍ତ୍ରୀଙ୍କ ଖାସ ଲୋକ ଥିଲେ କିନ୍ତୁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି ମହାଙ୍ଗା ଡବଲ ମର୍ଡର କେସ୍ରେ, 302 ଦଫା ବି ଲାଗିଛି। ଏଇଠି କାଳେ ଗୁମର ଖୋଲିଯିବ, ସେ ବଡ଼ ସାର୍ଙ୍କର କାଳେ ଗୁମର ଖୋଲିଯିବ ଇଏ ଷଡ଼ଯନ୍ତ୍ର, ଆଉ ସେ ଷଡ଼ଯନ୍ତ୍ରରେ ଏଇ ଟ୍ରାନ୍ସପୋର୍ଟ ଅଫିସର ଗୋଟେ ବଡ଼ ରୋଲ୍ ଅଛି କି? ନିଶ୍ଚୟ, ଦେଖନ୍ତୁ ଆମେ ଏବେ କୌଣସି ପ୍ରକାର କନକ୍ଲୁଜନ ମୁଁ ପହଞ୍ଚି ପାରୁନାହିଁ, କାହିଁକିନା ପୋଲିସ ଇନଭେଷ୍ଟିଗେସନ କରିବା ଉପରେ। ଆପଣ ଯାହା ସନ୍ଦେହ ବ୍ୟକ୍ତ କରୁଛନ୍ତି ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ କଥା ପଡିଛି ଯେ ଏ ଆ ଉପରେ ଯୋଉ ତଦନ୍ତ ହବ, ଏ ଯୋଉ ଆର କିଭଳି, ଯଦି ଆଜ୍ଞା ଏ ଗାଡି ଆକ୍ସିଡେଣ୍ଟରେ ମଲା ଆର ମୋଟରସାଇକେଲଟାର ଗୋଟେ କ୍ଲଜ ବି ଭାଙ୍ଗିଲାନି, ଆ ମୋବାଇଲର ଆଜ୍ଞା ଏ ଯୋଉ କଣ ଷ୍ଟିକର ଲଗାନ୍ତି ସିଏ ମଧ୍ୟ ଛାଡିଲାନି। ସୋ ଇଏ କିଭଳି ଆକ୍ସିଡେଣ୍ଟ ଆଜ୍ଞା? ଇଏ କଣ ଜଣେ ତାକୁ କୋଳରେ ବସେଇକିରି ଆକ୍ସିଡେଣ୍ଟ କରେଇଲା ନା କଣ? ସୋ ଏ ଆକ୍ସିଡେଣ୍ଟଟା କିଭଳି ଭାବରେ ହେଲା ଆମେ ବୁଝିପାରୁନୁ ଆଜ୍ଞା। ଏମିତି ଆକ୍ସିଡେଣ୍ଟ ସେ ଯାହା ବି ହଉ, ପୁଣି ବାଁ ପଟରେ ଆକ୍ସିଡେଣ୍ଟ ହେଲା, ଟ୍ରକ ପଳେଇଲା ବାଁ, ସେ ଯାହା ବି ହଉ, ବର୍ତ୍ତମାନ ମୋର ଗୋଟିଏ କଥା, ଏ ଯୋଉ ଲୋକାଲ ପୋଲିସ ଆର ଇନଭେଷ୍ଟିଗେସନ କରିବ, ସେ ଲୋକାଲ ପୋଲିସଟା ଠିକ ଭାବରେ ଇନଭେଷ୍ଟିଗେସନ କରିପାରିବ ତ? ସେ ସମ୍ପୂର୍ଣ୍ଣ ଭାବରେ ଚାପ ମୁକ୍ତ ହେଇ ଇନଭେଷ୍ଟିଗେସନ କରିପାରିବ ତ?
ନିହାତି ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ, କାରଣ 302 ଦଫା ଲାଗିଛି ମନ୍ତ୍ରୀଙ୍କ ବିରୋଧରେ, କିନ୍ତୁ ସେ ଏବେ ଆଇନ ମନ୍ତ୍ରୀ, ଆଉ ଆଇନ ମନ୍ତ୍ରୀ କହୁଛନ୍ତି ମୁଁ ବ୍ୟକ୍ତିଗତ ଭାବେ ଦେଖିବି କେମିତି ଦୋଷୀକୁ ଦଣ୍ଡ ମିଳିବ। ଆଜ୍ଞା ଆପଣ ତ ଅଭିଯୁକ୍ତ, ଆପଣ ସିନା ତଦନ୍ତ ପରିସରକୁ ଆସିଲେ ଦୋଷୀ କି ନିର୍ଦ୍ଦୋଷୀ ଜଣାପଡ଼ିବେ। ଏପର୍ଯ୍ୟନ୍ତ ଆପଣଙ୍କୁ ତ ହାତ ମାରିବା ପାଇଁ ପୋଲିସ ଡରୁଛି, ଏଇଥିପାଇଁ ଯେ ଆପଣ ଆଇନ ମନ୍ତ୍ରୀ, ଆପଣ ପଞ୍ଚାୟତିରାଜ ମନ୍ତ୍ରୀ, ଆପଣ ନଗର ଉନ୍ନୟନ ମନ୍ତ୍ରୀ, ତିନି ତିନିଟା ପାୱାରଫୁଲ ଡିପାର୍ଟମେଣ୍ଟର ମନ୍ତ୍ରୀ, ପାୱାରଫୁଲ ମନ୍ତ୍ରୀ ଆପଣ, ଆପଣଙ୍କ ଦେହରେ କେମିତି ହାତ ଲଗେଇବେ, ଆପଣଙ୍କୁ କେମିତି ତଦନ୍ତ ପରିସରକୁ ଆଣିବେ। ରଶ୍ମିରେଖା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଯେଉଁ କଥା ଦେବେନ୍ଦ୍ର ସାହୁ ବି କହୁଥିଲେ ଯେ କୁଳମଣି ବରାଳଙ୍କ ପୁଅକୁ ଫୋନ୍ ଆସିଥିଲା ଏବଂ ସେ କହୁଛନ୍ତି ମୋ ଜୀବନ ବିପଦ ଅଛି, ଇଏ ତ ତଦନ୍ତ ପରିସରକୁ ଆସିବା କଥା। ଆଉ ଏଠି ମନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ, କିନ୍ତୁ ମନ୍ତ୍ରୀ ପୁଲିସ ତଦନ୍ତ କରିବ ତ ନିରପେକ୍ଷ ତଦନ୍ତ। ଦେଖନ୍ତୁ, ଇଏ ଆଇନ ମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି କ୍ରାଇମ ମନ୍ତ୍ରୀ। ଆଉ ଗୋଟେ କଥା ହେଉଛି, ଆମ ରାଜ୍ୟର ପୋଲିସର ପାରିଆପଣ ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇ ଅଛି। ଭାରତୀୟ ଜନତା ପାର୍ଟି ମୂଳରୁ ଦାବି ରଖୁଥିଲା ଯେ ପ୍ରକୃତ ଅଭିଯୁକ୍ତ ଯେଉଁମାନେ ପୂର୍ବରୁ ମଧ୍ୟ ବିକାଶ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତୃତ୍ୱଙ୍କୁ ହତ୍ୟା କରାଯାଇଥିଲା ସେଥିପାଇଁ ମଧ୍ୟ ପ୍ରତିବାଦର ସ୍ୱର ଉଠିଥିଲା, ଏବଂ ସେଇଠି ହିଁ ଭାରତୀୟ ଜନତା ପାର୍ଟି ଦାବି କରୁଥିଲା ଯେ ପ୍ରକୃତ ଅଭିଯୁକ୍ତମାନଙ୍କୁ ଧରାଯାଉ। ଆଉ ପ୍ରଫୁଲ୍ଲ ବିଶ୍ୱାଳଙ୍କର ନାଁ ହିଁ ଉଠିଥିଲା, ଆଉ ଗୋଟେ ପଟେ ଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କର ଛତ୍ର ଛାୟା ତଳେ ପ୍ରଫୁଲ୍ଲ ବିଶ୍ୱାଳ ବାବୁ ଏହି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଥିଲେ, ଏବଂ ଯେଉଁଭଳି ଭାବରେ ଏହି ହତ୍ୟାକାଣ୍ଡକୁ ରଚା ଯାଇଥିଲା କୁଳମଣି ବରାଳଙ୍କର ଓ ଦିବ୍ୟସିଂ ବରାଳଙ୍କର, ଏଠାରୁ ସ୍ପଷ୍ଟ ବାରି ହେଇ ପଡ଼ିଥିଲା ମନ୍ତ୍ରୀଙ୍କର ସମ୍ପୃକ୍ତ ଥିଲା, 302 ଦଫା ଲାଗିଥିଲା। କିନ୍ତୁ କାହିଁକି ମନ୍ତ୍ରୀ ପରିସରଭୁକ୍ତକୁ ଅଣାଗଲା ନାହିଁ, ମନ୍ତ୍ରୀଙ୍କୁ ତଦନ୍ତ କରାଗଲା ନାହିଁ, ସେଇଟା ହିଁ ଥିଲା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆଉ ଆଜି ଯେଉଁ ଆପଣ ଦେଖୁଛନ୍ତି ଟ୍ରାନ୍ସପୋର୍ଟ ଅଫିସର କେତେ ଦୂରରେ ଇଏ ତାଙ୍କୁ ହତ୍ୟାକାଣ୍ଡ କରାଯାଇଛି, ଇଏ ଆକସ୍ମିକ ଦୁର୍ଘଟଣା କେବେ ବି ଦୁର୍ଘଟଣା ନୁହେଁ, ଇଏ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, ତାଙ୍କୁ ମର୍ଡର କରିକି ହିଁ ରାସ୍ତାରେ ପକାଯାଇଛି, ଏବଂ ପୋଲିସ ହିଁ ଜାଣିଥିଲା ଯେ ପ୍ରଫୁଲ୍ଲ ବିଶ୍ୱାଳ କେଉଁଠି ଥିଲେ। ଆଉ ଆପଣ ଆ ପୂର୍ବରୁ ମଧ୍ୟ ଆମେ ଶୁଣିଲେ ଯେଉଁଭଳି ଭାବରେ କୁଳମଣି ସାମଲଙ୍କ ପୁଅ ପାଖକୁ ଫୋନ୍ ଯୋଗେ ତାଙ୍କ ପାଖକୁ ଆସିଥିଲା, ନା କେଉଁଠି ପ୍ରଫୁଲ୍ଲ ବିଶ୍ୱାଳ ଚାହୁଁଥିଲା ପୋଲିସ ଆଗରେ କହିଦେବା ପାଇଁ ସତ କଥାଟା, ଏବଂ ପ୍ରତାପ ଜେନାଙ୍କର ଇଙ୍ଗିତରେ ତାଙ୍କୁ ହତ୍ୟା କରାଯାଇଛି, ଏବଂ ତାଙ୍କର ଗୁମର ଖୋଲି ନ ଦିଆଯିବା ପାଇଁ ତାଙ୍କୁ ହତ୍ୟା କରାଯାଇଛି। ଇଏ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଏଠାରୁ ଦୁଇମତ ହିଁ ନାହିଁ ଯେ ଏଥିରେ ତାଙ୍କୁ ଦୁର୍ଘଟଣା ହେଇକି ସେ ମୃତ୍ୟୁବରଣ କରିଛନ୍ତି, ଇଏ କେବେ ବି ନୁହେଁ। ପ୍ରଫୁଲ୍ଲ ବିଶ୍ୱାଳ ପ୍ରକୃତ ଗୁମର କିଛି କହିଦେବା ପାଇଁ ଚାହୁଁଥିଲେ, ଆଉ ପ୍ରଫୁଲ୍ଲ ବିଶ୍ୱାଳ ପୋଲିସ ଆଗରେ ସଲିଣ୍ଡର କରିଦେବା ପାଇଁ ଚାହୁଁଥିଲେ, ଆଉ ମନ୍ତ୍ରୀ ଯେଉଁ ଆଇନ ମନ୍ତ୍ରୀ ଆମର ଆଜି ମାନେ ଭକ୍ଷକ ଆଜି ସାଜିଛନ୍ତି, ଆଇନ ମନ୍ତ୍ରୀ ନୁହନ୍ତି ତ ସେ କ୍ରାଇମ ମନ୍ତ୍ରୀ, ତ ଆଇନ ମନ୍ତ୍ରୀଙ୍କର ଇଙ୍ଗିତରେ ଏଭଳି ହତ୍ୟାକାଣ୍ଡ ହେଇଛି, ଏବଂ ପୋଲିସ ଜାଣିଥିଲା ପ୍ରଫୁଲ୍ଲ ବିଶ୍ୱାଳ କେଉଁଠି ଥିଲା, ଲୁଚିକି ରହିଥିଲା, ଏବଂ ମନ୍ତ୍ରୀଙ୍କର ଛତ୍ର ଛାୟାରେ ସିଏ ହିଁ ଥିଲା। ଏବଂ ଯେଉଁଭଳିଆ ଭାବରେ ମନ୍ତ୍ରୀଙ୍କୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସୁରକ୍ଷା ଦେଉଛି, ମନ୍ତ୍ରୀଙ୍କର ଚୌକିକି ବଞ୍ଚିବାକୁ ସୁରକ୍ଷା ଦେଉଛି, ପୋଲିସ ଡିପାର୍ଟମେଣ୍ଟ ଯେତିକି ମନ୍ତ୍ରୀ ଅପରାଧୀକୁ ସୁରକ୍ଷା ଦେବା ପାଇଁ ଯାଉଛି, କିନ୍ତୁ ଅଭିଯୁକ୍ତକାରୀକୁ ସୁରକ୍ଷା ଦେବାକୁ ବା ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାରେ ଇଏ ଦିଗରେ ପୋଲିସ ହେଉଛି ମାନେ ପୋଲିସ ଫେଲ୍ ମାରିଛି। ଆପଣ ଏହାକୁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ମାସ ଧରିକି ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରେ ପୂର୍ବରୁ ଦେଖିଛନ୍ତି, ବିଭିନ୍ନ ସମୟରେ ପ୍ରତିବାଦ ମଧ୍ୟ କରିଛି, ଡିଜି ଅଫିସ ଘେରାଉ କରିଛି, ଥାନା ସମୟରେ ବିକ୍ଷୋଭ କରିଛି। କାହିଁକି ବିକ୍ଷୋଭ କରିଥିଲା, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା କଥା ଯେତେବେଳେ ଜଣେ ସାମ୍ନାକୁ ଆଣିଛି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ କୁଳମଣି ବରାଳଙ୍କୁ ହତ୍ୟା କରାଯାଇଛି, ତାଙ୍କ ସହଯୋଗୀ ଦିବ୍ୟସିଂ ବରାଳଙ୍କୁ ହତ୍ୟା କରାଯାଇଥିଲା, ଏବଂ ଏହି ହତ୍ୟା ଷଡଯନ୍ତ୍ରକାରୀ ଠିକ ରଚନା ରଚିଥିଲେ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ରଚିଛନ୍ତି କିଏ ଷଡଯନ୍ତ୍ର, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଏଇଥିପାଇଁ ହତ୍ୟା ସନ୍ଦେହ ହେଉଛି, ଏକରେ ତାଙ୍କ ବାଇକ୍ର ହେଲମେଟ୍ର ମୋବାଇଲର କିଛି ବି କ୍ଷତ ହେଇନି, ଦୁଇରେ ଯେ ବାଁ ପଟକୁ ଆସିକି ଚଢ଼ିଗଲା ସେଠି ପାର୍କିଂ ଏରିଆ ଥିଲା, କେମିତି ଚଢ଼ିଗଲା ଟ୍ରକ୍ଟା, ତିନିରେ ସେ ପାଖରେ ପ୍ରତାପ ଜେନାଙ୍କ ପରିବାରର ଟ୍ରାନ୍ସପୋର୍ଟ ଅଫିସ ଅଛି, ଚାରିରେ ମନ୍ତ୍ରୀ ପ୍ରତାପ ଜେନା ଏଥିରେ ଅଭିଯୁକ୍ତ, 302 ଦଫାରେ ଏଫ୍ଆଇଆର୍ ଦାୟର ହୋଇଛି। ଏବଂ ସମସ୍ତେ ଜାଣିଛନ୍ତି ଯେ କୁଳମଣି ବରାଳ ବରିଷ୍ଠ ବିଜେପି ନେତା ଥିଲେ, ଏବଂ ସେ ଦୁର୍ନୀତିର ପର୍ଦ୍ଦାଫାସ କରିଥିଲେ, ଏବଂ ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ସେମାନେ, ଯେଉଁମାନେ ଅଭିଯୁକ୍ତ ସେମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ ଲୋକ। ଏବେ କାଳେ ଗୁମର ଖୋଲିଯିବ, କାଳେ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ହେଇଯିବ, ସେଇଥିପାଇଁ ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କ ରିଆକ୍ସନ ନେବି, ଯେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ ଯେ ପୁଲିସ ଧରିପାରିଲାନି, ପୁଲିସ ଜାଣିପାରିଲାନି, ନା ପୁଲିସ ଜାଣିଶୁଣି ତାକୁ ଲୁଚେଇଥିଲା, ଏବଂ ଏ ସାଣ୍ଟ ଗାଣ୍ଠରେ ପୁଲିସ ବି ସାମିଲ ଅଛି। ଶ୍ରୀଯୁକ୍ତ ସାହୁ, ଆପଣ ଲକ୍ଷ୍ୟ କରନ୍ତୁ, 13 ଜଣଙ୍କ ନାଁରେ ଏଫ୍ଆଇଆର୍ ହେଇଥିଲା, 9 ଜଣ ଗିରଫ ହେଇଛନ୍ତି, 7 ଜଣଙ୍କ ନାଁରେ ଆକ୍ଚୁଆଲି ଏଫ୍ଆଇଆର୍ ଥିଲା, 2 ଜଣ ଏଫ୍ଆଇଆର୍ ବାହାରେ।
ଆହୁରି ପାଖାପାଖି 6 ଜଣ ଲୋକ ଅଛନ୍ତି, 6 ଜଣ ହେଉଛନ୍ତି ମୁଖ୍ୟ ଏଇ ଯେଉଁମାନେ ଏସବୁ ଷଡ଼ଯନ୍ତ୍ର କରିଥିଲେ, ସେଥିରେ ମାନ୍ୟବର ମନ୍ତ୍ରୀଙ୍କ ନାଁ ମଧ୍ୟ ଅଛି। ସେ 6 ଜଣ ଭିତରୁ ଏ ବିଶ୍ୱାଳ ଗୋଟେ ଅନ୍ୟତମ। ଏ ବିଶ୍ୱାଳ ମଧ୍ୟ ବିକାଶ ଜେନା ହତ୍ୟାକାଣ୍ଡରେ ଥିଲେ, ଏଥିରେ ମଧ୍ୟ ଥିଲେ। ବିକାଶ ଜେନାର ଅବସ୍ଥା ଏମିତି ଖରାପ ହେଇଯାଇଥିଲା, ସେ ସରେଣ୍ଡର କରିବାକୁ ରେଡ଼ି ଥିଲା। କାହିଁକିନା ସେ ଆଗରୁ ଦେଖନ୍ତୁ 2-3 ଦିନ ଫୋନ୍ ରେକର୍ଡ଼ ଦେଖନ୍ତୁ, ସେ ସମସ୍ତଙ୍କୁ ଫୋନ୍ କରି କହୁଛି ଯେ ମୁଁ ଆଉ ରହିପାରିବିନି, ମୁଁ ଯିବି କିନ୍ତୁ ସବୁ କଥା କହିଦେବି। ଏବଂ ତାର ଯିଏ ବିରୋଧୀ କୁଳମଣି ବରାଳଙ୍କ ପୁଅ, ତାକୁ ମଧ୍ୟ ଫୋନ୍ କରି କହିଲା ଯେ ମୁଁ ମୋ ପିଲାମାନେ ତତେ ଲାଗିଲେ। ତା ମାନେ ଦେଖନ୍ତୁ ସେ କେତେ ଅସହାୟ ଥିଲା। ଯଦି ସେ ଅସହାୟ ନଥାନ୍ତା, ସେ କେବେ ଯାହାଙ୍କ ସହିତ ପଡ଼ୁନଥିଲା, ଯାହାଙ୍କ ବାପାଙ୍କୁ ସେ ମାରିଦେଇଛି, ତାଙ୍କ ପୁଅକୁ ଫୋନ୍ କରି କହିଥାନ୍ତା କି? ଏଥିରୁ ଲକ୍ଷ୍ୟ କରନ୍ତୁ। ଏବଂ ତାଙ୍କ ପୁଅ ମଧ୍ୟ ଥାନାରେ ଏଫଆଇଆର ଦେଇଛନ୍ତି ଯେ ଏଇଭଳି ଭାବରେ ମୋତେ କହିଛି, ଏତିକି ବେଳେ ଟାଇମ୍ ଫୋନ୍ ନମ୍ବର ଦେଇଛି, ଆପଣ ଦେଖନ୍ତୁ ତାକୁ ଇନଭେଷ୍ଟିଗେସନ୍ ନିଅନ୍ତୁ। ଏଇଠୁ ମୁଁ ଲକ୍ଷ୍ୟ କରୁଛି ମାନ୍ୟବର ମନ୍ତ୍ରୀ କିଭଳି ଭାବରେ ରଚନା କରିଛନ୍ତି। ସେ ଦେଖିଲେ କୁଳମଣି ବରାଳକୁ ଆଗେ ହଟେଇଲି, କାହିଁକିନା ସିଏ କଂଗ୍ରେସରେ ଥିଲେ, ତାପରେ ବିଜେପିକୁ ଆଇଲେ। 16 ବର୍ଷ କାଳ କଂଗ୍ରେସରେ କାମ କରିଛନ୍ତି, 4 ବର୍ଷ ହେଲା ସେ ବିଜେପିକୁ ଯାଇଛନ୍ତି, କହିଲେ ଆକୁ ଆଗେ ହଟେଇବାକୁ ପଡ଼ିବ। ସେ ହେଲା ଦିନରୁ ମାଙ୍ଗା ପଲିଟିକ୍ସରେ ସେ ସବୁବେଳେ ଜିତିଛନ୍ତି। 1997 ସେ ଚେୟାରମ୍ୟାନ୍ ହେଇଛନ୍ତି କଂଗ୍ରେସର, ସେ ଜୀବନ ସାରା ରାଜନୀତିରେ କେବେ ହାର ମାନିନାହାନ୍ତି। ତାଙ୍କୁ ପ୍ରଥମେ ମନ୍ତ୍ରୀ କହିଲେ ଆଗକୁ ହଟେଇବାକୁ ପଡ଼ିବ, ତାକୁ ହଟେଇଦେଲେ। କାଳେ ଏ ବିଶ୍ୱାଳ ରହିଗଲେ, ଇଏ ଭବିଷ୍ୟତରେ କହିଦେବ ମୋତେ ଆଜି ମନ୍ତ୍ରୀ ଏଇଭଳି ଅବସ୍ଥାକୁ ନେଇଗଲେ, ମୋ ପରିବାରକୁ ଆଜି ଭିକାରୀ କରିଦେଲେ, ମୁଁ ଆଜି ଭିକାରୀ ହେଇଯାଇଛି, ସେଇଥିପାଇଁ କହିଲେ ଆକୁ ବି ହଟେଇଦେଲେ ସେ ପଞ୍ଚାୟତ ସବୁଦିନ ପାଇଁ ସଫା ହେଇଯିବ ଏବଂ ତାଙ୍କ ରାଜନୀତି ଜୀବନ ମଧ୍ୟ ସଫା ହେଇଯିବ, ନିଜକୁ ଛାଡ଼ିଯୁଡ଼ି ହେଇ ଚାଲି ଆସିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଲକ୍ଷ୍ୟ କରିବେ ଏବେ ସେ ଗୋଟେ କଥା ଆସିକି ମାଙ୍ଗାରେ ମିଟିଂ କରୁଛନ୍ତି, ତାଙ୍କ ନାଁରେ ଏଫଆଇଆର ଅଛି। 302 ଏଫଆଇଆର ଯଦି କାହା ନାଁରେ ରହିବ, ପୋଲିସ ତା ଘର ଦ୍ୱାର ରଖିବନି ଆଜ୍ଞା, ମାଙ୍ଗାରେ ତାକୁ ଡକେଇକି ଆଣିକି ଆପଣ ଡାକିକି ଆଣିକି ପୁରେଇବ। କିନ୍ତୁ ଏଠି ଦେଖନ୍ତୁ ସେ ଆରାମରେ ବୁଲୁଛନ୍ତି, ଆଜି ମଧ୍ୟ ଆସି ମିଟିଂ କରୁଛନ୍ତି, ପୋଲିସ ଆଗ ପଛ ପ୍ରୋଟେକ୍ସନ୍ ଦେଉଛନ୍ତି। ପୋଲିସ କ'ଣ ପଚାରିଲାଣି କି ଯେ ଆପଣ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ଆପଣ ଥାନାକୁ ଆସନ୍ତୁ। ଏତିକି କରିପାରୁନି ଯେତେବେଳେ ପୋଲିସ, ପୋଲିସ ଅସହାୟ ଏବଂ ନିଜେ ଜାଣୁଛି ଯେ ଇଏ ମୋତେ ବଦଳି କରିଦେବି, ଇଏ ଧମକ ଦେଇଛନ୍ତି, ମୁଁ କାହାକୁ ରଖେଇଦେବିନି, ମୋର ଉପରେ ହାତ ଅଛି, ମୁଁ କାହାକୁ ରଖେଇଦେବିନି ମାଙ୍ଗାରେ ମୋ ପାଖକୁ ଆସି। ନିହାତି ପୋଲିସ ଅସହାୟ, ଆଉ ଇଏ ଏକ ପ୍ରି ପ୍ଲାଣ୍ଡ ମର୍ଡର ଏବଂ ଇଏ ରାଜନୈତିକ ପତିଆରା ପାଇଁ ଇଏ ଗୁମର କାଲି ଖୋଲିଯିବ, ସେଇଥିପାଇଁ ଇଏ ହତ୍ୟା ବୋଲି ଶ୍ରୀଯୁକ୍ତ ସାହୁ ଅଭିଯୋଗ ଆଣୁଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆଇନଗତ ଦିଗକୁ କେମିତି ଆପଣ ଦେଖୁଛନ୍ତି? ଯେଉଁ କଲ୍ ରେକର୍ଡ଼ସ୍ କଥା କହୁଛନ୍ତି ଯେ କୁଳମଣି ବରାଳଙ୍କୁ ପୁଅକୁ ଫୋନ୍ କରିଥିଲେ ପ୍ରଫୁଲ୍ଲ ଏବଂ ଏକଥା କହିଲେ ଯେ ମୋ ପିଲା ତତେ ଲାଗିଲେ, ଏସବୁର ରେକର୍ଡ଼ ଯାଞ୍ଚ ହେବା କଥା, କଲ୍ ଡିଟେଲ୍ସ ବାହାର କରିବା କଥା, ଆଉ ପୋଲିସ ଉପରେ ସେତିକି ଭରସା ନାହିଁ ଶ୍ରୀଯୁକ୍ତ ଚୌଧୁରୀ? ସତ କଥା ଆପଣ ଯାହା କହୁଛନ୍ତି, କାହିଁକି ନା ଆମେ ଆପଣଙ୍କ ଚ୍ୟାନେଲ ତରଫରୁ ଏକ ମହାପଞ୍ଚାୟତ ମାହାଙ୍ଗାରେ ହେଇଥିଲା, ମୁଁ ସେଥିରେ ଉପସ୍ଥିତ ଥିଲି, ମୁଁ ଦେଖିଛି କିଭଳି ଅସହାୟ ସେଠିକାର ମାହାଙ୍ଗାର ନାଗରିକ ମାନେ, ସେମାନେ ଅସହାୟତା ବ୍ୟକ୍ତ କରିଥିଲେ, ଭୟରେ ଅଛନ୍ତି ସେମାନେ, ଯଦି ପାର୍ଟି ଖୋଲିବେ ତାଙ୍କ ପାର୍ଟିକି ବନ୍ଦ କରିଦିଆଯିବ। ଆଜ୍ଞା, ମାହାଙ୍ଗା ଏଭଳିଆ ପରିସ୍ଥିତି କେବେ ବି ହେଇନଥିଲା ମାହାଙ୍ଗାରେ। ମାହାଙ୍ଗା ଗୋଟେ ସାଂସ୍କୃତିକ କ୍ଷେତ୍ର ଭାବରେ ସାରା ଭାରତ ବର୍ଷରେ ପରିଚିତ ଥିଲା, ସେଠି ଗୁଣି ଜ୍ଞାନୀ ସମ୍ପୂର୍ଣ୍ଣ ଆସିଥିଲେ। ସେଠି ଆପଣ ଶରତଙ୍କର କଥା କୁହନ୍ତୁ, ମତଲବ ଅଲି କଥା କୁହନ୍ତୁ, ଗୋଟା ଭାଇଚାରାର ଗୋଟା ପରିବେଶ ଥିଲା ମାହାଙ୍ଗାରେ। ଯେ ଭାଇଚାରାର ପରିବେଶକୁ ଅଶାନ୍ତ କିଏ କଲା, ଇଏ ବଡ ପ୍ରଶ୍ନ। ଆଉ ଆମେ ଯୋଉ ପ୍ରଶ୍ନ ଉଠାଉଛୁ ଯେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯିଏ ଅଭିଯୁକ୍ତ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ଡେଡ଼ବଡି ମିଳିବା ଏବଂ ସେ ଡେଡ଼ବଡି ପାଖରେ ମିଳିବା ପାଖଠାରୁ କିଛି ମିଟର ଦୂରରେ ଇଏ ପ୍ରତାପ ଜେନାଙ୍କ ପରିବାରର ଟ୍ରାନ୍ସପୋର୍ଟ ଅଫିସ, ଆଉ ସେଇଥିପାଇଁ ଇଏ ପ୍ରଶ୍ନ ଉଠୁଛି ଯେ ଇଏ ଷଡ଼ଯନ୍ତ୍ର ଟ୍ରାନ୍ସପୋର୍ଟ ଅଫିସରେ ଷଡ଼ଯନ୍ତ୍ରର ଗୁମର କି? କିନ୍ତୁ ପୁଲିସ ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖନ୍ତୁ, ପ୍ରଫୁଲ୍ଲ ବିଶ୍ୱାଳଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ, କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, ସେ କାହାକୁ କାହାକୁ କଲ୍ କରିଛନ୍ତି, ଏବଂ ଏକଥା କୁଳମଣି ବରାଳଙ୍କ ପୁଅ ଯେଉଁ କଥା କହୁଛନ୍ତି ଯେ ଫୋନ୍ କରିଥିଲେ କହିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି, ତାର ବି ଯାଞ୍ଚ ହଉ, କିନ୍ତୁ ପୁଲିସ ଏହାର ନିରପେକ୍ଷ ତଦନ୍ତ କରିବ ତ? ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ନିରପେକ୍ଷ ତଦନ୍ତ ହେଇନାହିଁ, ଆଇନ ତା ବାଟରେ ଯାଇନାହିଁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ନମସ୍କାର।